ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କର GS ଏଜୁକେଟର୍ ପ୍ରଭୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆପଣଙ୍କର OSCSC ଏକ୍ଜାମ୍ର GS Part 6, ଯେଉଁଥିରେ କି ଆମେ ଆଲୋଚନା କରିବା ମୋଷ୍ଟ ଏକ୍ସପେକ୍ଟେଡ୍ ପସିବଲ୍ କ୍ୱେଶ୍ଚିନ୍ସ ହୁଇଚ୍ କ୍ୟାନ୍ ବି ଆସ୍କଡ୍ ଇନ୍ ୟୋର୍ ଅପକମିଂ ଏକ୍ଜାମିନେସନ୍। ତ ଯେଉଁମାନେ ବି ଆମର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଅଛି ଟେଲିଗ୍ରାମ୍ ଚ୍ୟାନେଲ୍, ଯେଉଁମାନେ ଜଏନ୍ କରିନାହାନ୍ତି ଜଲ୍ଦି ଜଏନ୍ କରିଯାଆନ୍ତୁ, କାରଣ ସେଇ ଟେଲିଗ୍ରାମ୍ ଚ୍ୟାନେଲ୍ ହିଁ ଆମେ ପ୍ରତ୍ୟେକ ଭିଡ଼ିଓର ସଫ୍ଟ କପି ପ୍ରୋଭାଇଡ଼୍ କରୁଛୁ। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, ଆପଣ ଡେଫିନେଟଲି ଏକ୍ଜାମ୍ରେ ସକ୍ସେସ୍ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ଆନ୍ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ଼୍ ସୋସିଆଲ୍ ମିଡ଼ିଆ ନେଟୱାର୍କ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ଼୍ ସୋସିଆଲ୍ ମିଡ଼ିଆ ନେଟୱାର୍କ? ତ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ଼୍ ମାନେ କ'ଣ? ଯେଉଁଥିରେ କି ଆପଣ ଚାକିରି ବାକିରି ବନେଇ ପାରିବେ, ବା ଆପଣଙ୍କ ବଡ଼ ବଡ଼ ମାନେ ଯେଉଁମାନେ କି ଜବ୍ ରିଲେଟେଡ଼୍ ଲୋକ, ସେମାନଙ୍କ ସାଥିରେ ରିଲେସନ୍ରେ ରହିପାରିବେ। ତ ଏଥିପାଇଁ କି କ'ଣ କ'ଣ ଏବଂ କେଉଁଠି ଗୋଟେ ପ୍ରକୃତ ଆପଣଙ୍କର ପ୍ଲାଟଫର୍ମ? ଦେଖନ୍ତୁ, ଏଥିପାଇଁ ପ୍ରକୃତ ପ୍ଲାଟଫର୍ମ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଲିଙ୍କଡ଼ିନ୍। ଲିଙ୍କଡ଼ିନ୍ ନେଇ ଆପଣ ପ୍ରଫେସନାଲ୍ମାନଙ୍କ ସାଙ୍ଗରେ ଆଟାଚ୍ରେ ରହିପାରିବେ, ତାଙ୍କ ସାଙ୍ଗରେ ରିଲେସନ୍ ବନେଇ ପାରିବେ, ଆଉ କ'ଣ ବେଟର୍ ହେବ, ଯେଉଁଟାକି ଆପଣଙ୍କର ଜବ୍ ରିଲେଟେଡ଼୍ ପ୍ରୋଫାଇଲ୍ ପାଇଁ କି। ତ ରାଇଟ୍ ଆନ୍ସର୍ ଇଜ୍ ଅପସନ୍ ନମ୍ବର ସି, ଲିଙ୍କଡ଼ିନ୍ ଇଜ୍ ଏ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ଼୍ ସୋସିଆଲ୍ ମିଡ଼ିଆ ନେଟୱାର୍କ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବାକୁ ଆଗରୁ ଯେଉଁ ଏମାନଙ୍କୁ କହିବି, ଯେଉଁମାନେ କି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ହାଇଲି ରେକମେଣ୍ଡେଡ଼୍ କରିବି କି ସେମାନେ ଅଲିଭ୍ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ, କାରଣ ଏଥିରେ ଆସୁଥିବା ସବୁଗୁଡ଼ିକ ଟେଷ୍ଟ ସିରିଜ୍ ଆପଣଙ୍କର ଭେରି ଭେରି ସିମିଲାର୍ ଟେଷ୍ଟ ଟୁ ଦ ରେଲୱେ, SSC, ବ୍ୟାଙ୍କିଂ ଆଣ୍ଡ ଅଦର୍ ଇନ୍ସୁରାନ୍ସ ଏକ୍ଜାମିନେସନ୍ସ। ତ ଏଇ ଟେଷ୍ଟ ସିରିଜ୍ ଗୁଡ଼ିକ ଆଭେଲ୍ କରନ୍ତୁ, ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ଦ ଫାଷ୍ଟ କଣ୍ଟ୍ରି ଇନ୍ ଏସିଆ ଟୁ ହାଭ୍ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍? ତ ଆଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଇଣ୍ଡିଆର ଯେଉଁଟାକି ଲାର୍ଜ ସ୍କେଲ୍ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସହିତ ଜଡ଼ିତ? ଦେଖନ୍ତୁ, ଯଦି ଏଠି ଆସିବ ଲାର୍ଜ ସ୍କେଲ୍ ଅଫ୍ ସର୍ଭିସ୍ ସେକ୍ଟର, ତାହେଲେ କିଏ ହେବ? ଆମ ଇଣ୍ଡିଆ। କିନ୍ତୁ ଯେହେତୁ ଲାର୍ଜ ସ୍କେଲ୍ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପଚାରିଛି, ରାଇଟ୍ ଆନ୍ସର୍ ଇଜ୍ ଅପସନ୍ ନମ୍ବର ଏ, ଜାପାନ। ଜାପାନର ରାଜଧାନୀ ହେଉଛି ଟୋକିଓ। ଜାପାନକୁ ଆଉ ମଧ୍ୟ କହନ୍ତି କ'ଣ? ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍, ମନେ ରଖନ୍ତୁ, ଦ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍, ଯେଉଁଟାକି ଆପଣଙ୍କର ହାଏଷ୍ଟ ନମ୍ବର ଅଫ୍, ସେଠି ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ସେମାନେ ଅଲୱେଜ୍ ଫାଷ୍ଟ, ମନେ ରଖନ୍ତୁ। ତ ତାଙ୍କର ଲାର୍ଜ ସ୍କେଲ୍ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏସିଆରେ ହେଉଛି ଅପସନ୍ ନମ୍ବର ଏ, ଜାପାନ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର ଥ୍ରୀ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦ ଦୋମାରୀ ଲାଙ୍ଗୁଏଜ୍ ଇଜ୍ ସ୍ପୋକେନ୍ ଇନ୍ ହ୍ୱିଚ୍ ଏମଙ୍ଗ ଦି ଫଲୋଇଂ ରିଜିଅନ୍? ତ ଦୋମାରୀ ଲାଙ୍ଗୁଏଜ୍ ଆଙ୍କ ଭିତରୁ କେଉଁ ରିଜିଅନ୍ରେ ଅତି ଭାବରେ କୁହାଯାଏ? ଦେଖନ୍ତୁ, ଡୋମାରୀ ଲାଙ୍ଗୁଏଜ୍ ଆପଣଙ୍କର ହେଉଛି ମିଡ଼ିଲ୍ ଇଷ୍ଟ ଆଉ ନର୍ଥ ଆଫ୍ରିକାର ଏକ ଭାଷା। ତ ରାଇଟ୍ ଆନ୍ସର୍ ଇଜ୍ ଅପସନ୍ ନମ୍ବର ବି, ମିଡ଼ିଲ୍ ଇଷ୍ଟ। ମିଡ଼ିଲ୍ ଇଷ୍ଟ ମାନେ କ'ଣ? ମଧ୍ୟପ୍ରାଚ୍ୟ, ଯେଉଁଟାକି ଆପଣ ଏବେ କହୁଛନ୍ତି ୱେଷ୍ଟ ଏସିଆ। ମିଡ଼ିଲ୍ ଇଷ୍ଟ ଇଜ୍ ଅଲସୋ ଦ କରେକ୍ଟ ଟର୍ମିନୋଲୋଜି। ତ ମିଡ଼ିଲ୍ ଇଷ୍ଟ ଆଉ ନର୍ଥ ଆମେରିକାରେ ଆପଣଙ୍କର ଡୋମରୀ ଲାଙ୍ଗୁଏଜ୍ଟା ହାଇଲି ସ୍ପୋକେନ୍ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର ଫାଇଭକୁ। ହ୍ୱିଚ୍ ଅଫ୍ ଦି ଫଲୋଇଂ ଟୁ କଣ୍ଟ୍ରିଜ୍ କରେଣ୍ଟଲି ଅକୁପାଏ ଦ କଣ୍ଟ୍ରୋଲ ଅନ୍ ଗୋଲାନ୍ ହାଇଟ୍? ଦେଖନ୍ତୁ, ଏଇଟା ଆପଣଙ୍କର କରେଣ୍ଟ ଆଫେୟାର୍ର ଗୋଟେ କ୍ୱେଶ୍ଚିନ୍, କରେଣ୍ଟ ଆଫେୟାର୍ର ଗୋଟେ କ୍ୱେଶ୍ଚିନ୍। ବର୍ତ୍ତମାନ ସମସ୍ତେ ଜାଣିଥିବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଚେଷ୍ଟାରେ ଇସ୍ରାଏଲ୍ ଆଉ ପାଲେଷ୍ଟାଇନ୍ ଭିତରେ ସମଝୋତା କରିବା ପାଇଁକି ସେ ଗୋଟେ ରିକ୍ୱେଷ୍ଟ ଦେଇଥିଲେ, ଯେଉଁଟାକି ପାଲେଷ୍ଟାଇନ୍ ମାନେ ମାନିବାକୁ ନାରାଜ। ତ ଏଇଟା ତାର ଉପରେ ଗୋଟେ କ୍ୱେଶ୍ଚିନ୍, ଗୋଲାନ୍ ହାଇଟ୍ ଯେଉଁଟାକି ଇସ୍ରାଏଲ୍ ବର୍ତ୍ତମାନ ଅକ୍ତିଆର କରିକି ରଖିଛି, ଏଇଟା କେଉଁ କେଉଁ ନେସନ୍ ମାନଙ୍କ ବା କେଉଁ କେଉଁ ଦେଶମାନଙ୍କ ଭିତରେ କଣ୍ଟ୍ରୋଲରେ ଅଛି? ଦେଖନ୍ତୁ, ଗୋଲାନ୍ ହାଇଟ୍ ଯଦି ଆସିବ, ଏଇଟା ଆପଣଙ୍କର ଇସ୍ରାଏଲ୍ ଆଉ ସିରିଆ, ଏଇ ଦୁଇ ଦେଶମାନେ କରେଣ୍ଟଲି ଅକୁପାଏ କରୁଛନ୍ତି ଆଉ କଣ୍ଟ୍ରୋଲ କରୁଛନ୍ତି। ମନେ ରଖନ୍ତୁ, ଗୋଲାନ୍ ହାଇଟ୍ର କିଛି ପାର୍ଟ ଆପଣଙ୍କର ଇସ୍ରାଏଲ୍ ପାଖରେ ଅଛି, ଆଉ କିଛି ସିରିଆ ପାଖରେ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇନ୍ ଟର୍ମସ୍ ଅଫ୍ କରେଣ୍ଟ ଆଫେୟାର୍ସ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର ଫାଇଭ, ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଏ କରେକ୍ଟ ଷ୍ଟେଟମେଣ୍ଟ? ତ ଆଙ୍କ ଭିତରୁ କେଉଁଠି ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ନୁହଁ? ତ ଠିକ୍ ଅଛି, ଆମେ ଗୋଟେ ଗୋଟେ ଦେଖିବା। ସୁନ୍ଦରବନ ଡେଲ୍ଟା ଇଜ୍ ଦ ହୋମ୍ ଟୁ ଦି ଲାର୍ଜେଷ୍ଟ ମ୍ୟାନ୍ଗ୍ରୋଭ୍ ଫରେଷ୍ଟ ଇନ୍ ଦ ୱାର୍ଲ୍ଡ। ଠିକ୍ ଅଛି, ଏଇଟା ଆମର ସୁନ୍ଦରବନ ବି ୱାର୍ଲ୍ଡର ସବୁଠୁ ବଡ଼ ଡେଲ୍ଟା ବି, ଅପସନ୍ ନମ୍ବର ବି,
इंडिया इज द वर्ल्ड्स लार्जेस्ट माइका प्रोड्यूसर। तो भारत अभ्र उत्पादन रे विश्वर नंबर वन देश ठीक अछि। ईस्टर आइलैंड इज ओनली लैंड एरिया दैट इज एंटीपोडल टू इंडिया। यस एटा भी ठीक अछि। इंडियाज लार्जेस्ट सॉल्ट वाटर लेक इज लोकेटेड इन गुजरात। ना एटा ठीक नहीं। तो राइट आंसर होची कोटा आंक भितर ठीक नो ऑप्शन नंबर बी इंडियाज लार्जेस्ट सॉल्ट वाटर लेक गुजरात रे नहीं। तो ऑप्शन नंबर डी हम राइट आंसर। तो जदि पचार कौटी अच्छे लार्जेस्ट सालाइन बा सॉल्ट वाटर लेक तो राइट आंसर होची आमर चिलिका जोटा कि आमर ओडिशा रे ही अच्छी। तो चिलिका ना कि इंडिया बरंग एशिया रा सबुठ बड़ लुणी ह्रद सॉल्ट वाटर लेक। तो नेक्स्ट क्वेश्चन को जीवा क्वेश्चन नंबर सिक्स। सिक्स मध्य आपणकर आसला जो करेक्ट स्टेटमेंट बा जो फॉल्स स्टेटमेंट को बाछिया। तो फोकल लेंथ ऑफ ए प्लेन मिरर इज इनफिनिटी ऑप्शन नंबर ए ओके द इट्स ऑप्टिकल पावर इज वन एटा ठीक अच्छे। ना ऑप्टिकल पावर वन न। तो राइट आंसर इज ऑप्शन नंबर बी। तो प्लेन मिरर ऑप्टिकल पावर केते मन रखंतु प्लेन मिरर ऑप्टिकल पावर इज ऑलवेज जीरो मन रखंतु वेरी वेरी इंपोर्टेंट क्वेश्चन। इट फॉर्म्स ए वर्चुअल इमेज ऑफ रियल इमेज ठीक अछि। वर्चुअल माने नॉट एक्चुअल ए बनाए। इट इज यूज्ड इन कंस्ट्रक्टिंग पेरिस्कोप ठीक अछि। हाँ आउ गोटे आपणकर आसे पेरिस्कोप केउ जगह रे यूज है मन रखंतु एटा आपण बहुत थोड़ा एग्जाम रे आछि। पेरिस्कोप इंस्ट्रूमेंट इज यूज्ड इन व्हेयर जदि आपणकर आसे आंसर होची कोन सबमरीन जो बुड़ा जहाज अछि ना बुड़ा जहाज रे आपणकर देखिया पई कि पेरिस्कोप यूज करा जाय। तो नेक्स्ट क्वेश्चन को जीवा क्वेश्चन नंबर सेवेन। व्हिच ऑफ द फॉलोइंग इज नॉट रिलेटेड टू वर्ल्ड ट्रेड ऑर्गेनाइजेशन। तो आंक भितर केउटी सॉरी क्वेश्चन नंबर सेवेन वर्ल्ड ट्रेड ऑर्गेनाइजेशन बाबद रे एमानक मध्यर केउटी रिलेटेड नाही। मल्टी फाइबर एग्रीमेंट ठीक अछि। वर्ल्ड ट्रेड सेंटर मल्टी फाइबर एग्रीमेंट जनरल एग्रीमेंट ऑन ट्रेड एंड सर्विसेज ठीक अच्छे। यहाँ कौन गैट वर्ल्ड ट्रेड ऑर्गेनाइजेशन पूर्व ना था गैट चुक्ति मन रखु। ऑप्शन नंबर सी मल्टीलैटरल एग्रीमेंट ऑन इन्वेस्टमेंट देखा इन्वेस्टमेंट आपंकर रिलेटेड नुह का सांगे ट्रेड सांगे। तो राइट आंसर इज ऑप्शन नंबर सी मल्टीलैटरल एग्रीमेंट ऑन इन्वेस्टमेंट इट इज नॉट ट्रू। तो नेक्स्ट क्वेश्चन को जीवा क्वेश्चन नंबर एट। द बर्न कन्वेंशन वाज पायनर कन्वेंशन इन फील्ड ऑफ। तो सी कहला जो बर्न रे आपणकर कन्वेंशन होता एटा कहा उपरे गोटे पायनर बा जो आपण कौन कहती पायनर माने विजनरी गोटे थिला मा जो प्रथम प्रदर्शक थिला। तो राइट आंसर इज प्रोटेक्शन ऑफ इंटेलेक्चुअल प्रॉपर्टी ऑफ राइट्स। तो ऑप्शन नंबर सी इज द राइट आंसर प्रोटेक्शन ऑफ इंटेलेक्चुअल प्रॉपर्टी राइट्स। तो नेक्स्ट क्वेश्चन को जीवा क्वेश्चन नंबर नाइन। द शॉर्टेस्ट वार रेकॉर्डेड इन हिस्ट्री बिटवीन टू सोवरेन पावर वाज बिटवीन। तो विश्वर सबुठ छोट वार क्यों देश मध्य रही देखो यही आपणकर ऑप्शन नंबर सी यूके आउ जांजीबर। ऑप्शन नंबर सी इज द राइट आंसर यूके आउ जांजीबर भितर होता जोटा कि आपणकर 38 मिनिट्स भितर ही विनर डिसाइड हो जाते। तो जांजीबर उपर जदि आसे यूके तो जानते आप यूनाइटेड किंगडम जोटा आप स्कॉटलैंड आपणकर इंग्लैंड समस्त को मिसेकी हो किंतु जांजीबर जांजीबर होची आपणकर गोटे आफ्रिकन कंटिनेंट पाखरे थिबा गोटे नेशन देखंतु। जांजीबर को आपणकर लैंड ऑफ क्लोब्स भी मध्ये कहंती। क्लोब्स माने जो लवंग लवंग सबुट अधिक कोठी मिले जांजीबर। तो वेरी वेरी इंपोर्टेंट क्वेश्चन। तो नेक्स्ट क्वेश्चन को जीवा क्वेश्चन नंबर 10 देखंतु गोटे बहुत बढ़िया मजा क्वेश्चन अच्छी। हु इज द फादर ऑफ ग्रीन रिवल्यूशन। तो समस्त ये कहे तो फादर ऑफ ग्रीन रिवल्यूशन इज एम एस स्वामी। नो फादर ऑफ ग्रीन रिवल्यूशन इज नॉर्मल ब्रोलॉग मन रखु। किंतु जदि पचार ऑप्शन नंबर बी इज द राइट आंसर नॉर्मल ब्रोलॉग। किंतु जदि पचार एम एस स्वामीनाथन तो चलन सब ऑप्शन गुड़िक रिवील करदे आम स्टाइल अनुसार। एम एस स्वामीनाथन होती फादर ऑफ ग्रीन रिवल्यूशन कहार इंडियन फादर ऑफ इंडियन ग्रीन रिवल्यूशन होती एम एन स्वामीनाथन।
କି ଯଦି ପଚାରିବ ଗ୍ରୀନ୍ ରେଭଲ୍ୟୁସନ୍ ତାହେଲେ ହୋଲ୍ ୱାର୍ଲ୍ଡକୁ ବୁଝେଇବ, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ସନ୍ ନମ୍ବର ବି, ନର୍ମାନ୍ ବ୍ରୋଲଗ୍ ବ୍ରୋଲଗ୍। ଯଦି ଆପଣ ପଚାରିବେ ବର୍ଜସ୍ କ୍ୟୁରିଏନ୍, ବର୍ଜସ୍ କ୍ୟୁରିଏନ୍ ଜଣେ ଆଇଏଏସ୍ ଅଫିସର ଥିଲେ, ଇଏ ଆପଣଙ୍କର କେରଳ ବ୍ୟାଚ୍ର, ସିଏ ହେଉଛନ୍ତି ଆପଣଙ୍କର ଫାଦର୍ ଅଫ୍ ହ୍ୱାଇଟ୍ ରେଭଲ୍ୟୁସନ୍। ହ୍ୱାଇଟ୍ ରେଭଲ୍ୟୁସନ୍ ମାନେ ଯେଉଁ ଦୁଗ୍ଧ ବା କ୍ଷୀର, କ୍ଷୀରଟାକୁ ହ୍ୱାଇଟ୍ ରେଭଲ୍ୟୁସନ୍ କହୁଛନ୍ତି। ହଁ, ବର୍ଜସ୍ କ୍ୟୁରିଏନ୍ ମଧ୍ୟ ସେଇ ଲୋକ ଯେଉଁ ଆପଣ ଅମୁଲ ଖାଉନାହାନ୍ତି କି, ଅମୁଲ ପ୍ରତିଷ୍ଠା କରିବାରେ ତାଙ୍କର ମଧ୍ୟ ବହୁତ ବଡ଼ ହାତ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଇନ୍ ହ୍ୱିଚ୍ ଇୟର୍ ଇଣ୍ଡିଆସ୍ ଫାର୍ଷ୍ଟ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ୱାଜ୍ ଲଞ୍ଚଡ୍। ସମସ୍ତେ ଜାଣିଛନ୍ତି ଭାରତର ପ୍ରଥମ ସାଟେଲାଇଟ୍ କେଉଁଟା, ଦେଖନ୍ତୁ ଭାରତର ପ୍ରଥମ ସାଟେଲାଇଟ୍ ହେଉଛି ଆପଣଙ୍କର ଆର୍ଯ୍ୟଭଟ୍ଟ, ଯେଉଁଟାକି ଆପଣଙ୍କର ଲଞ୍ଚ ହେଇଥିଲା କେବେ, ଅପ୍ସନ୍ ନମ୍ବର ଏ 1975। ଏଇଟା କେଉଁଠୁ ଲଞ୍ଚ ହୋଇଥିଲା, ସେତେବେଳର USSR, ୟୁନିଅନ୍ ଷ୍ଟେଟ୍ ଅଫ୍ ସୋଭିଏତ୍ ସୋସିଆଲିଷ୍ଟିକ୍ ରିପବ୍ଲିକ୍, ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ସରି, କ୍ୱେଶ୍ଚିନ୍ ନମ୍ବର 12କୁ ଯିବା, ହ୍ୱିଚ୍ ଏମଙ୍ଗ ଦି ଫଲୋଇଂ ଇଜ୍ ଦ ଲାର୍ଜେଷ୍ଟ ନ୍ୟୁକ୍ଲିୟର୍ ପାୱାର୍ ଷ୍ଟେସନ୍ ଅଫ୍ ଇଣ୍ଡିଆ ବାଏ କାପାସିଟି। ତ ଆଙ୍କ ଭିତରୁ କାହାଟା ହେଉଛି ଆପଣଙ୍କର ଲାର୍ଜେଷ୍ଟ କାପାସିଟି ଅଫ୍ ପାୱାର୍ ଷ୍ଟେସନ୍, ଲାର୍ଜେଷ୍ଟ କାପାସିଟି ଅଫ୍ ପାୱାର୍ ଷ୍ଟେସନ୍ରେ କେଉଁଟା ଆପଣଙ୍କର, ଦେଖ ମାନେ ଯେଉଁ ଲାର୍ଜେଷ୍ଟ ନ୍ୟୁକ୍ଲିୟର୍ ପାୱାର୍ ପ୍ରଡ଼କ୍ସନ୍ରେ ଇଣ୍ଡିଆରେ କିଏ ଫାଷ୍ଟରେ ଅଛି, ତ ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ତାରାପୁର ଆଟମିକ୍ ପାୱାର୍ ଷ୍ଟେସନ୍। ତ ରାଇଟ୍ ଆନ୍ସର୍ ଇଜ୍ ଅପ୍ସନ୍ ନମ୍ବର ଏ, ତାରାପୁର ଆଟମିକ୍ ପାୱାର୍ ଷ୍ଟେସନ୍, ଯେଉଁଟାକି ଆପଣଙ୍କର ଇଟ୍ ଇଜ୍ ଅଲ୍ସୋ ଦ ୱାନ୍ ଅଫ୍ ଦି ଓଲ୍ଡେଷ୍ଟ ପାୱାର୍ ଷ୍ଟେସନ୍ ଇନ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରରେ ଅବସ୍ଥିତ। ତ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା, କାଙ୍ଗେରିଘାଟ ପାର୍କ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍, ସରି, କ୍ୱେଶ୍ଚିନ୍ ନମ୍ବର 13, କାଙ୍ଗେରିଘାଟ ପାର୍କ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ଷ୍ଟେଟ୍ ଅଫ୍ ଇଣ୍ଡିଆ। ତ ଯେଉଁ କାଙ୍ଗେରିଘାଟ ପାର୍କ ଅଛି, ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ, ଦେଖନ୍ତୁ ଆମ ଭାରତରେ ଯେତିକି ବି ଆମ ଓଡ଼ିଶାକୁ ଟିକେ ଅଧିକା ଫୋକସ୍ କରିବେ, ଯେତିକି ବି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରିଜ୍, ତା'ପରେ ନ୍ୟାସନାଲ୍ ପାର୍କସ୍ ଅଛି, ତ ସବୁଗୁଡ଼ିକ ମନେ ରଖିବାକୁ ପଡ଼ିବ। ତ ମନେ କେମିତି ରଖିବେ, ବାରମ୍ବାର କହିଛି, ଆଜି ମନେ ରଖିଲେ 3-4ଟା, ତାକୁ ପୁଣି 2 ଦିନ ପରେ ପ୍ରାକ୍ଟିସ୍ କରିବେ, ତ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ାକ ସବୁଗୁଡ଼ିକ ମନେ ରହିବ। ତ କଙ୍ଗେରିଘାଟ ନ୍ୟାସନାଲ୍ ପାର୍କ ଆପଣଙ୍କର ଅପ୍ସନ୍ ନମ୍ବର ଏ, ଛତିଶଗଡ଼ରେ ଉପସ୍ଥିତ, ତ ଅପ୍ସନ୍ ନମ୍ବର ଏ ଇଜ୍ ଦ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହୁ ଏମଙ୍ଗ ଦି ଫଲୋଇଂ ହାଜ୍ ରିଟେନ୍ ଦ ବୁକ୍ ଦ ମ୍ୟାନ୍ ହୁ କିଲ୍ଡ ଗାନ୍ଧୀ। ତ କାହାଙ୍କର ଲେଖା ହେଉଛି ଦ ମ୍ୟାନ୍ ହୁ କିଲ୍ଡ ଗାନ୍ଧୀ, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ମନୋହର ମାଲଗୋନକରଙ୍କର ଲେଖା, ଅପ୍ସନ୍ ନମ୍ବର ବି ଇଜ୍ ଦ ରାଇଟ୍ ଆନ୍ସର୍, ମନୋହର ମାଲଗୋନକର, ଏଇଟା ଆପଣଙ୍କର ତାଙ୍କରି ଲେଖା। ତ ମନେ ଆଉ ଟିକେ ମନେ ରଖିଦିଅନ୍ତୁ, ଆର୍ କେ ନାରାୟଣ, ଦେଖନ୍ତୁ ହଁ ଏଇଟା ଆପଣଙ୍କର ବହୁତ ଥର ପଡ଼େ, ଆର୍ କେ ନାରାୟଣ କିଏ, ଦେଖନ୍ତୁ ଆର୍ କେ ନାରାୟଣ ହେଉଛନ୍ତି ସେଇ ଯିଏ ଲେଖିଛନ୍ତି କ'ଣ, ମାଲଗୁଡ଼ି ଡେଜ୍, ମନେ ରଖନ୍ତୁ, ବହୁତ ଫେମସ୍ ଥିଲା ଏଇଟା, ଆଗରୁ ସିରିଏଲ୍ ମଧ୍ୟ ଆସିଥିଲା, ମୁଁ ଯେତେବେଳେ ଛୋଟ ଡେଜ୍ ଦେଖିଛି ଆପଣମାନେ ମଧ୍ୟ ଦେଖିଥିବେ, ମାଲଗୁଡ଼ି ଡେଜ୍, ଆର୍ କେ ନାରାୟଣଙ୍କର, ଦ ମ୍ୟାନ୍ ହୁ କିଲ୍ ଗାନ୍ଧୀ କିଏ ଲେଖିଛନ୍ତି, ମନୋହର ମାଲଗୋନକର। ତ ଗାନ୍ଧୀଜୀଙ୍କୁ କିଏ ମାରିଥିଲେ, ଯଦି ସମସ୍ତେ ଜାଣିଛନ୍ତି, ନାଥୁରାମ ଗଡ଼ସେଙ୍କ ଦ୍ୱାରା ଗାନ୍ଧୀଜୀଙ୍କ ହତ୍ୟା କରାଯାଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା, ହୁ ଏମଙ୍ଗ ଦି ଫଲୋଇଂ ୱାଜ୍ ଦ ଫାଷ୍ଟ ଇଣ୍ଡିଆନ୍ ସ୍କଲାର ହୁ ଟ୍ରିଟେଡ୍ ମ୍ୟାଥମେଟିକ୍ସ ଆଜ୍ ଏ ଡିଫରେଣ୍ଟ ସବଜେକ୍ଟ। ତ ମ୍ୟାଥମେଟିକ୍ସକୁ କିଏ, କେଉଁ ଭାରତୀୟ ପ୍ରଥମେ ଗୋଟେ ଅଲଗା ଲେଭେଲକୁ ନେଇଯାଇଥିଲେ, ତ ରାଇଟ୍ ଆନ୍ସର୍ ଇଜ୍ ଅପ୍ସନ୍ ନମ୍ବର ଏ, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛନ୍ତି ସେଇ ଲୋକ ଯିଏକି ଇଣ୍ଡିଆନ୍ ମ୍ୟାଥମେଟିକ୍ସକୁ ଗୋଟେ ଅଲଗା ହିଁ ଲେଭେଲକୁ ନେଇଯାଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 16, ଦ ଆଷ୍ଟ୍ରଏଡ୍ ବେଲ୍ଟ ଇଜ୍ ଅ ରିଜିଅନ୍ ଅଫ୍ ସୋଲାର ସିଷ୍ଟମ୍ ଲୋକେଟେଡ୍ ରଫ୍ଲି ବିଟୁଇନ୍ ଦ ଅର୍ବିଟ୍ ଅଫ୍ ହ୍ୱିଚ୍ ଏମଙ୍ଗ ଦି ଫଲୋଇଂ ପ୍ଲାନେଟ୍। ଦେଖନ୍ତୁ ଏଇଟା ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଦେଇଛି, ଆଷ୍ଟ୍ରଏଡ୍ ବେଲ୍ଟ ଆପଣଙ୍କର କାହା କାହା ଭିତରେ ଥାଏ, ମାର୍ସ ଆଉ ଜୁପିଟରଙ୍କ ଭିତରେ ଥାଏ, ମନେ ରଖନ୍ତୁ, ଅପ୍ସନ୍ ନମ୍ବର ବି ଇଜ୍ ଦ ରାଇଟ୍ ଆନ୍ସର୍। ତ ସପୋଜ୍ ଏଇଟା ହେଲା ଆପଣଙ୍କର ମାର୍ସ, ଏଇଟା ହେଲା ଆପଣଙ୍କର ଜୁପିଟର, ଆଙ୍କରି ଭିତରେ ହିଁ ଆଷ୍ଟ୍ରଏଡ୍ ବେଲ୍ଟ ଥାଏ, ଯେଉଁମାନେ କି ଏମାନେ ମଧ୍ୟ ସୂର୍ଯ୍ୟକୁ ବା ଏମାନେ ମଧ୍ୟ କ'ଣ ଗୋଟେ କକ୍ଷପଥରେ ପରିକ୍ରମା କରନ୍ତି। ତ ସେମାନେ ଯେତେବେଳେ କକ୍ଷଚ୍ୟୁତ ହେଇକି ପୃଥିବୀ ପୃଷ୍ଠକୁ ଏଣ୍ଟର କରନ୍ତି, ସେତେବେଳେ ଆମେ ତାକୁ କ'ଣ କୁହାଯାଏ, ମିଟିଓରାଇଟ୍ସ,
ଆଉ ଯେଉଁଟା ପଡ଼େ ସେଇଟା କୁହାଯାଏ ମିଟିଅର। ଅଲରେଡ଼ି ଡିସ୍କସନ୍ କରିଦେଇଛି, ତ ମାର୍ସ ଆଉ ଜୁପିଟର ଭିତରେ ଆପଣଙ୍କର କ'ଣ ଆଷ୍ଟ୍ରଏଡ଼୍ ବେଲ୍ଟ ଥାଏ। ତ ଏଇ ଆଷ୍ଟ୍ରଏଡ଼୍ ବେଲ୍ଟ ପରେ ଯେତିକି ଗ୍ରହ ରହିଲେ ତାଙ୍କୁ ସବୁ କୁହାଯାଏ କ'ଣ ଗ୍ୟାସିୟସ୍ ପ୍ଲାନେଟ୍ ବା ଜୋଭିଆନ୍ ପ୍ଲାନେଟ୍। ଯେଉଁମାନେ ଆଷ୍ଟ୍ରଏଡ଼୍ ବେଲ୍ଟ ପୂର୍ବରୁ ରହିଲେ ସେମାନଙ୍କୁ କ'ଣ କୁହାଯାଏ ରକି ପ୍ଲାନେଟ୍, କାରଣ ଏମାନେ ରକ୍ ଷ୍ଟ୍ରକ୍ଚର୍ରେ ଗଠିତ, ଏମାନେ ଗ୍ୟାସ୍ ଷ୍ଟ୍ରକ୍ଚର୍ରେ ଗଠିତ। ସରି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17, କିଏଲ୍ କେନାଲ କନେକ୍ଟସ୍ ହ୍ୱିଚ୍ ଆମଙ୍ଗ ଦି ଫଲୋଇଙ୍ଗ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କର ଅଲରେଡ଼ି SSC CGL ମଧ୍ୟ ଆସିଛି। କିଏଲ୍ କେନାଲ ଏଇଟା ଆପଣଙ୍କର କେଉଁ କେଉଁ କଣ୍ଟ୍ରିକୁ, ସରି କେଉଁ କେଉଁ ମାନେ କେଉଁ କେଉଁ ଜାଗାକୁ ଯୋଗ କରେ। ତ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ଏଇଟା ଆପଣଙ୍କର ବାଲ୍ଟିକ୍ ସି ଆଉ ନର୍ଥ ସିକୁ ଯୋଗ କରେ। ତ ଅପ୍ସନ୍ ନମ୍ବର ଏ ଇଜ୍ ଦ ରାଇଟ୍ ଆନ୍ସର୍, କିଏଲ୍ କେନାଲ କନେକ୍ଟସ୍ ଦ ବାଲ୍ଟିକ୍ ସି ଆଣ୍ଡ ଦ ନର୍ଥ ସି। ତ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା, ହ୍ୱିଚ୍ ଆମଙ୍ଗ ଦି ଫଲୋଇଙ୍ଗ ସିଟି ଇଜ୍ କଲ୍ଡ ଡେଟ୍ରଏଟ୍ ଅଫ୍ ଇଣ୍ଡିଆ ଫର୍ ଇଟ୍ସ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି। ଦେଖନ୍ତୁ, ଡେଟ୍ରଏଟ୍ ହେଉଛି ଆପଣଙ୍କର US ବା ୟୁନାଇଟେଡ୍ ଷ୍ଟେଟ୍ସର ଗୋଟେ ଜାଗା, ଯେଉଁଟାକି ଆପଣଙ୍କର ଅଟୋମୋବାଇଲ୍ କ୍ରିଏସନ୍ ପାଇଁକି ବହୁତ ଫେମସ୍। ତ ଇଣ୍ଡିଆର ଡେଟ୍ରଏଟ୍ କାହାକୁ କୁହାଯାଏ? ଦେଖନ୍ତୁ, ଇଣ୍ଡିଆର ଡେଟ୍ରଏଟ୍ କୁହାଯାଏ ଆପଣଙ୍କର ଅପ୍ସନ୍ ନମ୍ବର ସି ଚେନ୍ନାଇକୁ। ଚେନ୍ନାଇକୁ କୁହାଯାଏ ଇଣ୍ଡିଆର ଡେଟ୍ରଏଟ୍। ତ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା, ହ୍ୱିଚ୍ ଆମଙ୍ଗ ଦି ଫଲୋଇଙ୍ଗ କ୍ୱାଲିଟିଜ୍ ଅଫ୍ ଆଇରନ୍ ଓର୍ ଇଜ୍ ବେଷ୍ଟ ଅପନ୍ ଦି ଆଇରନ୍ କଣ୍ଟେଣ୍ଟ। ତ ଆଙ୍କ ଭିତରୁ କେଉଁଟି ଆପଣଙ୍କର ଆଇରନ୍ କଣ୍ଟେଣ୍ଟ ଥିବା, ଆଇରନ୍ ମ୍ୟାକ୍ସିମମ୍ ଆଇରନ୍ କଣ୍ଟେଣ୍ଟ ଥିବା ଆଇରନ୍ ଓର୍କୁ ବୁଝାଏ? ତ ରାଇଟ୍ ଆନ୍ସର୍ ଇଜ୍ ଆପଣଙ୍କର ଅପ୍ସନ୍ ନମ୍ବର ଏ, ମ୍ୟାଗ୍ନେଟାଇଟ୍। ଦେଖନ୍ତୁ, ମ୍ୟାଗ୍ନେଟାଇଟ୍ରେ ହିଁ ଆପଣଙ୍କର ଯେଉଁଟାକି ମ୍ୟାଗ୍ନେଟାଇଟ୍କୁ କ'ଣ କୁହାଯାଏ, ବେଷ୍ଟ ଆଇରନ୍ କଣ୍ଟେଣ୍ଟ ଓର୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା, ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହ୍ୱିଚ୍ ଆମଙ୍ଗ ଦି ଫଲୋଇଙ୍ଗ କମ୍ପାଉଣ୍ଡ ଇଜ୍ ମୋଷ୍ଟ କମନ୍ଲି ୟୁଜ୍ ଇନ୍ ଫଟୋକ୍ରୋମାଟିକ୍ ଲେନ୍ସ। ତ ଫଟୋକ୍ରୋମାଟିକ୍ ଲେନ୍ସ ତ ଏବେ ବହୁତ ପପୁଲାର ଅଛନ୍ତି, ପ୍ରାୟ ସମସ୍ତେ ଏଇଟାକୁ ପିନ୍ଧୁଛନ୍ତି। ତ ଏଇ ଯେଉଁ ଫଟୋକ୍ରୋମାଟିକ୍ ଲେନ୍ସରେ ଆମେ କେଉଁ ଜିନିଷଟା ମେନ୍ଲି ଦିଅନ୍ତି? ଦେଖନ୍ତୁ, ଏଇଟା ଆପଣ ଟିକିଏ ରେଡ୍ କଲର୍ ଥାଏ, ରେଡ଼ିସ୍ କଲର୍ ଫଟୋକ୍ରୋମାଟିକ୍ ଲେନ୍ସ, ତାହେଲେ ଆଦେହରେ କ'ଣ ଥାଏ ଆପଣଙ୍କର ଫେରିକ୍ କ୍ଲୋରାଇଡ଼। ଅପ୍ସନ୍ ନମ୍ବର ଡି ଇଜ୍ ଦ ରାଇଟ୍ ଆନ୍ସର୍, ଫେରିକ୍ କ୍ଲୋରାଇଡ଼ ଆପଣଙ୍କର କ'ଣ ଦିଆଯାଇକି ଫଟୋକ୍ରୋମାଟିକ୍ ଲେନ୍ସକୁ ବନାଯାଏ। ତ ଏଇଟା ହିଁ ଆଜି ଥିଲା ଆପଣଙ୍କ ପାଇଁକି ଟପ୍ ପସିବୁଲ୍ କ୍ୱେଶ୍ଚିନ୍ସ। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି ସେମାନେ ଲିଙ୍କରେ ଯେଉଁ ଅଛି, ଡେସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଲିଙ୍କ ଅଛି, ଜଲ୍ଦି ଜଏନ୍ କରନ୍ତୁ ଏବଂ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ମିନିମମ୍ 7-8 ଘଣ୍ଟା ପଢ଼ନ୍ତୁ, ଆପଣ ଡେଫିନେଟଲି ସକ୍ସେସ୍ ପାଇବେ। ଥ୍ୟାଙ୍କ ୟୁ ଟୁ ଅଲ୍ ଅଫ୍ ୟୁ।